ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ବୁଦ୍ଧିମାନ ଶିଶୁ ଜନ୍ମ ହେବା ପାଇଁ ଗର୍ଭାବସ୍ଥାରେ ମାଆକୁ କେଉଁ ସବୁ ଖାଦ୍ୟ ଖାଇବା ଉଚିତ। ଯେତେବେଳେ କୌଣସି ମହିଳା ଗର୍ଭଧାରଣ କରିନିଏ ତା ପାଇଁ ପୌଷ୍ଟିକ ଏବଂ ସନ୍ତୁଳିତ ଆହାର ନେବା ବହୁତ ଜରୁରୀ ହୋଇଥାଏ, କାରଣ ଗର୍ଭରେ ଭ୍ରୂଣର ବିକାଶ ପାଇଁ ପୋଷକ ତତ୍ତ୍ୱଯୁକ୍ତ ଆହାରର ସେବନ ଜରୁରୀ ହୋଇଥାଏ। ନଚେତ୍ ଆପଣଙ୍କର ହେବାକୁ ଥିବା ଶିଶୁ ଶାରୀରିକ ଏବଂ ମାନସିକ ସ୍ତରରେ କମଜୋର ହେବାର ସମ୍ଭାବନା ଥାଏ, ନହେଲେ ନବଜାତ ଶିଶୁ କୌଣସି ରୋଗର ଶିକାର ହୋଇପାରେ। ଆଜି ମୁଁ ଆପଣଙ୍କୁ ଏମିତି 10ଟି ଖାଦ୍ୟ ବିଷୟରେ ବତେଇବି ଯାହାକୁ ପ୍ରତ୍ୟେକ ଗର୍ଭବତୀ ମହିଳା ନିଜ ଭୋଜନରେ ସାମିଲ କରିବା ଉଚିତ, ଯାହାଫଳରେ ଆପଣ ଗୋଟିଏ ବୁଦ୍ଧିମାନ ଶିଶୁକୁ ଜନ୍ମ ଦେଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବେ, ଏହା ଆମକୁ ଏମିତି ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିଥାଏ। ପ୍ରେଗନେନ୍ସି ସମୟରେ ପ୍ରତ୍ୟେକ ମହିଳାଙ୍କୁ ନିଜର ଭୋଜନକୁ ନେଇ ସତର୍କ ରହିବା ଉଚିତ, କାରଣ ଆପଣ ଯାହା ବି ଖାଉଛନ୍ତି ତାହାର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଖାଦ୍ୟଗୁଡ଼ିକ ବିଷୟରେ। ପ୍ରଥମଟି ହେଲା ପାଳଙ୍ଗ ଶାଗ। ଗର୍ଭାବସ୍ଥାରେ ଆପଣ ଅନ୍ୟ ସବୁଜ ପନିପରିବା ସହିତ ଯଦି ପାଳଙ୍ଗ ଶାଗର ସେବନ କରୁଛନ୍ତି ତେବେ ଆପଣଙ୍କ ଶରୀରରେ ପୋଷକ ତତ୍ତ୍ୱର ଅଭାବ ହୋଇନଥାଏ। ପାଳଙ୍ଗ ଶିଶୁର ମସ୍ତିଷ୍କର ବିକାଶ ପାଇଁ ବହୁତ ଜରୁରୀ ହୋଇଥାଏ, କାରଣ ପାଳଙ୍ଗରେ ପ୍ରୋଟିନ୍, ଫାଇବର୍, ଭିଟାମିନ୍ ଏବଂ ଅନେକ ଗୁଡ଼ିଏ ମିନେରାଲ୍ସ ଥାଏ, ଯାହା ଆପଣଙ୍କ ଶିଶୁର ମସ୍ତିଷ୍କର ଦ୍ରୁତ ବିକାଶରେ ସହାୟକ ହୋଇଥାଏ। ତେଣୁ ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କୁ ପ୍ରେଗନେନ୍ସି ସମୟରେ ପାଳଙ୍ଗ ଶାଗର ସେବନ କରିବା ଉଚିତ। ଦ୍ୱିତୀୟଟି ହେଲା ଅଣ୍ଡାର ସେବନ। ପ୍ରେଗନେନ୍ସି ସମୟରେ ଅଣ୍ଡାର ସେବନ କରିବା ଉଚିତ, କାରଣ ଏଥିରେ ପ୍ରୋଟିନ୍ ବ୍ୟତୀତ ଭିଟାମିନ୍ ଏବଂ ମିନେରାଲ୍ସ ପ୍ରଚୁର ପରିମାଣରେ ଥାଏ। ଅଣ୍ଡାରେ ଭିଟାମିନ୍ ଡିର ପରିମାଣ ସବୁଠାରୁ ଅଧିକ ଥାଏ। ଏହି ଭିଟାମିନ୍ ଡି ଶିଶୁର ମସ୍ତିଷ୍କର ବିକାଶରେ ସାହାଯ୍ୟ କରିଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶିଶୁ ବୁଦ୍ଧିମାନ ହେଉ, ତେବେ ଗର୍ଭାବସ୍ଥାରେ ପ୍ରତ୍ୟେକ ଦିନ ଅତି କମ୍ରେ ଗୋଟିଏ ଅଣ୍ଡାର ସେବନ ନିହାତି କରନ୍ତୁ। ତୃତୀୟଟି ହେଲା ଅଲମଣ୍ଡସ୍ ବା ପେସ୍ତା ବାଦାମର ସେବନ। ଗର୍ଭବତୀ ମହିଳାଙ୍କୁ ପେସ୍ତା ବାଦାମ ବା ଅଲମଣ୍ଡସ୍ର ନିହାତି ସେବନ କରିବା ଉଚିତ, କାରଣ ବାଦାମରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ଥାଏ ଯାହା ଶିଶୁର ଇଣ୍ଟେଲିଜେନ୍ସ ପାୱାର ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ରାତିରେ 4 ଖଣ୍ଡ ଅଲମଣ୍ଡସ୍କୁ ପାଣିରେ ଭେଦାଇ ରଖିଦେବେ, ସକାଳେ ଏହାର ଚୋପା ବାହାର କରି ଖାଇବେ। ଚତୁର୍ଥଟି ହେଲା ଦହିର ସେବନ। ଶିଶୁର ବୃଦ୍ଧିର ବିକାଶରେ ଦହି ବହୁତ ଲାଭଦାୟକ ହୋଇଥାଏ। ବୁଦ୍ଧିମାନ ଶିଶୁ ପାଇଁ ପ୍ରେଗନେନ୍ସି ସମୟରେ ଗର୍ଭବତୀ ମହିଳାଙ୍କୁ ପ୍ରତିଦିନ ଗୋଟିଏ ତାଟିଆ ଫ୍ରେଶ୍ ଦହିର ସେବନ କରିବା ଉଚିତ, କାରଣ ଦହିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥାଏ ଯାହା ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଅମୃତ ସମାନ ହୋଇଥାଏ। ପଞ୍ଚମଟି ହେଲା ଡାଲିର ସେବନ। ବୁଦ୍ଧିମାନ ଶିଶୁ ଜନ୍ମ କରିବା ପାଇଁ ପ୍ରେଗନେନ୍ସି ସମୟରେ ସମସ୍ତ ପ୍ରକାର ଡାଲିର ସେବନ କରିବା ଉଚିତ, କାରଣ ଏଥିରେ ପ୍ରୋଟିନ୍ ପ୍ରଚୁର ପରିମାଣରେ ଥାଏ। ଏହି ପ୍ରୋଟିନ୍ ଶିଶୁର ମସ୍ତିଷ୍କର ବିକାଶ କରିଥାଏ। ଆପଣ ବିଭିନ୍ନ ପ୍ରକାର ଡାଲିର ସାଲାଡ଼ କରି ଏହାର ସେବନ ମଧ୍ୟ କରିପାରିବେ। ଷଷ୍ଠଟି ହେଲା କ୍ଷୀରର ସେବନ। ଗର୍ଭାବସ୍ଥାରେ କ୍ଷୀରର ସେବନ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ଥିବା ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ଯୋଗୁଁ ଶିଶୁର ମସ୍ତିଷ୍କର ବିକାଶ ସାଙ୍ଗକୁ ଅସ୍ଥି ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ପ୍ରେଗନାଣ୍ଟ ମହିଳା ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ କ୍ଷୀରର ସେବନ କରିବା ଉଚିତ। ସପ୍ତମଟି ହେଲା ଫ୍ରେଶ୍ ଫ୍ରୁଟ୍ର ସେବନ। ପ୍ରେଗନେନ୍ସି ସମୟରେ ଫ୍ରେଶ୍ ଫ୍ରୁଟ୍ର ସେବନ ପ୍ରଚୁର ପରିମାଣରେ କରିବା ଉଚିତ, କାରଣ ଏଥିରେ ଭିଟାମିନ୍ ଏବଂ ମିନେରାଲ୍ସ ପ୍ରଚୁର ପରିମାଣରେ ରହିଥାଏ। ପ୍ରେଗନେନ୍ସି ସମୟରେ କମଳା, କଦଳୀ, ଆମ୍ବ, ସେଓ, ବ୍ଲୁବେରୀ, ନଡ଼ିଆ ଆଦିର ସେବନ କରିବା ଉଚିତ, ଏହା ଶିଶୁର ମସ୍ତିଷ୍କର ବିକାଶ କରିଥାଏ। ଏହା ବ୍ୟତୀତ ପ୍ରେଗନେନ୍ସିରେ ଅଧିକ ଫ୍ରୁଟ୍ର ସେବନ କଲେ କନ୍ଷ୍ଟିପେସନ୍ ସମସ୍ୟା ମଧ୍ୟ ହୋଇନଥାଏ, କାରଣ ଫ୍ରୁଟ୍ରେ ଥିବା ଫାଇବର ଆମ ପାଚନ କ୍ରିୟାକୁ ଭଲ କରିଥାଏ। ଅଷ୍ଟମଟି ହେଲା ଅଖରୋଟର ସେବନ। ଶିଶୁର ବୃଦ୍ଧିର ବିକାଶରେ ଅଖରୋଟ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ବ୍ୟତୀତ ଓମେଗା-3 ଫ୍ୟାଟି ଏସିଡ୍ ମଧ୍ୟ ରହିଥାଏ, ଯାହା ଆମ ମୁଡ୍କୁ ଭଲ ରଖିବା ସହିତ ଶିଶୁର ବ୍ରେନ୍କୁ ମଧ୍ୟ ଡେଭଲପ୍ କରିଥାଏ। ନବମଟି ହେଲା ବଇତାଳୁ ମଞ୍ଜିର ସେବନ। ପ୍ରେଗନେନ୍ସି ସମୟରେ ବଇତାଳୁ ମଞ୍ଜିକୁ ନିଜ ଭୋଜନରେ ନିହାତି ସାମିଲ କରିବା ଉଚିତ। ବଇତାଳୁ ମଞ୍ଜିରୁ ପ୍ରେଗନେଣ୍ଟ ମହିଳାଙ୍କୁ ଅନେକ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ ଯାହା ଶିଶୁର ମସ୍ତିଷ୍କର ବିକାଶ କରିଥାଏ। ଶେଷଟି ହେଲା ସି ଫୁଡ଼୍ର ସେବନ। ସି ଫୁଡ଼୍ ଅର୍ଥାତ୍ ସମୁଦ୍ର ଖାଦ୍ୟ ଯଥା ବିଭିନ୍ନ ପ୍ରକାର ସାମୁଦ୍ରିକ ମାଛର ସେବନ ପ୍ରେଗନେନ୍ସିରେ ଲାଭଦାୟକ ହୋଇଥାଏ। ସି ଫୁଡ଼୍ରେ ଆଇରନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ
जहाँ शिशुर मस्तिष्क विकास करिथाए। जदि आपण एही दस प्रकार खाद्य बाह भितर कौन गोटे कि दुईटी खाद्यर सेवन प्रेगनेंसी रे करिबे तबे आपण गोटे बुद्धिमान एवं सुस्थ शिशु को जन्म देबे। जदि एही भिडियोटी भल लागिला तबे यहाँ लाइक करिबे एवं सांगमानंक सहित शेयर करिबे एवं एही भरी प्रेगनेंसी एवं हेल्थ संबंधी भिडियो देखिबा पई मो चैनल को सब्सक्राइब करिबे। धन्यवाद।